ପୋଲିସ ରାଡାରେ ସାନଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା ବ୍ରହ୍ମପୁରରେ ଘଟିଥିବା ଏକ ବୋମାମାଡ଼ ଘଟଣାରେ ତାଙ୍କୁ ଅଟକ ରଖାଯାଇଛି। ଆଜି ଭୋରରେ ଭୁବନେଶ୍ୱରରେ ସେ ରହୁଥିବା ଆପାର୍ଟମେଣ୍ଟ ଉପରେ ଚଢ଼ଉ କରି ପୋଲିସ ରମେଶ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ନିଜ ହେପାଜତକୁ ନେଇଥିଲା। ସେପଟେ ତାଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଓ ନକଲି ସାମଗ୍ରୀ ପ୍ରସ୍ତୁତ ଭଳି ବିଭିନ୍ନ ଅଭିଯୋଗ ରହିଥିବା ଡିଜି କହିଛନ୍ତି। ବ୍ରହ୍ମପୁର ପୋଲିସର ସ୍ପେଶାଲ ଟିମ୍ ହାତରେ ପୂର୍ବତନ ବିଧାୟକ ରମେଶ ଜେନା ସକାଳେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏହି ଆପାର୍ଟମେଣ୍ଟରୁ ତାକୁ ଉଠାଇଥିଲା ପୋଲିସ। ଗତ ମାସ 9 ଓ 29 ତାରିଖରେ ବ୍ରହ୍ମପୁରର କଂଗ୍ରେସ କର୍ପୋରେଟର ରଞ୍ଜିତ ନାୟକଙ୍କ ଘରେ ବୋମାମାଡ଼ ଘଟଣାରେ ରମେଶକୁ ଅଟକ ରଖାଯାଇଛି। ଏ ଘଟଣାରେ ଗିରଫ ଅନ୍ୟତମ ଅଭିଯୁକ୍ତ ଜ୍ୟାକିକୁ ଜେରାବେଳେ ସେ ପ୍ରେମ ପଣ୍ଡା ଓରଫ ବାପିର ନାଁ ନେଇଥିଲା। ବାପି ରମେଶଙ୍କ ଘରେ ରହୁଥିବା ଜଣାପଡ଼ିବା ପରେ ଗୋଲନ୍ଥରା ଆଇଆଇସି ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଭୋରୁ ସେଠାରେ ଚଢ଼ଉ କରିଥିଲା। ଏଠାରୁ ପୋଲିସ ବାପିକୁ ଧରିବା ସହ ରମେଶ ଜେନା ଓ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ଅଟକ ରଖିଛି। ସେହିପରି ଅପରାଧ ଲିଙ୍କ ନେଇ ବ୍ରହ୍ମପୁରରେ ରମେଶଙ୍କ ବିଭିନ୍ନ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି। ରମେଶଙ୍କ ବାପା ଅରକ୍ଷିତ ଜେନା ଓ କର୍ପୋରେଟର ରଞ୍ଜିତ ନାୟକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପକ୍ଷରେ ତାଙ୍କୁ କାହିଁକି ଅଟକ ରଖାଯାଇଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି ରମେଶ। ସେପଟେ ଡିଜି କହିଛନ୍ତି ରମେଶ ଜେନାଙ୍କ ବିରୁଦ୍ଧରେ ନକଲି ଗୁଟ୍କା ନକଲି ମିଲ୍କ ପାଉଡର ପ୍ରସ୍ତୁତ ସହ ଟେଣ୍ଡର ଫିକ୍ସିଂ ଅଭିଯୋଗ ମାମଲା ରହିଛି। ପୂର୍ବରୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ରମେଶ ଜେନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବଣନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ଲୋକ ରମେଶଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେତେବେଳେ ରମେଶଙ୍କ ସମେତ ତାଙ୍କର କିଛି ସହଯୋଗୀ ଧରାପଡ଼ିବା ସହ ସେମାନଙ୍କଠାରୁ ବେଆଇନ ବନ୍ଧୁକ ଜବତ ହୋଇଥିଲା। ତେବେ ଆଜିର ଘଟଣାକୁ ନେଇ ପୋଲିସ ମୁହଁ ଖୋଲୁନଥିଲା ବେଳେ ଅଧିକ ଅନୁସନ୍ଧାନ ଜାରି ରଖିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ ଓଟିଭି। ପୋଲିସ କବ୍ଜାରେ ରମେଶ ଜେନା ଓ ତାଙ୍କର ଦୁଇ ସହଯୋଗୀ। ତେବେ ରମେଶଙ୍କ ସହଯୋଗୀ ତଥା କର୍ପୋରେଟର ଆର୍ ମୁରଲୀମୋହନଙ୍କୁ ଥାନାରେ ଅଟକ ରଖାଯିବା ଘଟଣାରେ ବ୍ରହ୍ମପୁର ଟାଉନ୍ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ଆର୍ ମୁରଲୀମୋହନଙ୍କ ସମର୍ଥକମାନେ ଟାଉନ୍ ଥାନା ଆଗରେ ହୋହାଲ୍ଲା କରିବାରୁ ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ୍ ଆପଣ ଏବେ ଦେଖିପାରୁଛନ୍ତି ଓଟିଭିରେ। ତେବେ ପୋଲିସ ଥାନା ଆଗରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରମେଶ ଜେନାଙ୍କ ସମର୍ଥକମାନେ ହୋହାଲ୍ଲା କରୁଛନ୍ତି। ପୋଲିସ ଲାଠି ଚାର୍ଜ ମଧ୍ୟ କରୁଛି, ଠେଲାପେଲା ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଫାଷ୍ଟ ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି ଓଟିଭିରେ। ରମେଶଙ୍କ ସହଯୋଗୀ ତଥା କର୍ପୋରେଟର ଆର୍ ମୁରଲୀମୋହନଙ୍କୁ ଥାନାରେ ଅଟକ ରଖାଯିବା ଘଟଣାରେ ବ୍ରହ୍ମପୁର ଟାଉନ୍ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ଆର୍ ମୁରଲୀମୋହନଙ୍କ ସମର୍ଥକମାନେ ଟାଉନ୍ ଥାନା ଆଗରେ ହୋହାଲ୍ଲା କରିବାରୁ ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଥିବା ଜଣାପଡ଼ିଛି। ଏହାର ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ଓଟିଭିରେ।